ତ ସମୟ କ୍ରମରେ ବିଭିନ୍ନ ମୌଳିକର ଆବିଷ୍କାର ହେବାରୁ ବୈଜ୍ଞାନିକମାନେ ମୌଳିକ ଗୁଡ଼ିକର ପ୍ରକୃତି ସମ୍ବନ୍ଧରେ ଅଧିକରୁ ଅଧିକ ତଥ୍ୟ ଜାଣିଲେ, ଏଗୁଡ଼ିକ ମୌଳିକ ଧର୍ମ। ତାପରେ ପିଲେ ଯେତେବେଳେ ଅଧିକରୁ ଅଧିକ ଜାଣିଲେ, ସେତେବେଳେ କ'ଣ କଲେ, ତାଙ୍କ ଯେଉଁ ମୌଳିକ ଗୁଡ଼ାକ ଆମେ ପାଇଛେ ସବୁ, ସେ ମୌଳିକ ଗୁଡ଼ାକ କେବଳ ନାଁ ଜାଣିଥିଲେ, କିନ୍ତୁ ସମୟ କ୍ରମେ ତା'ର ବସ୍ତୁତ୍ୱ କେତେ, ତା'ର ପରମାଣୁ କ୍ରମାଙ୍କ କେତେ ହେଲା, ସେଇ ମୌଳିକକୁ ପରମାଣୁ କ୍ରମାଙ୍କ କ୍ରମାଙ୍କ କେତେ, ବସ୍ତୁତ୍ୱ କେତେ, ମାନେ ଯେଉଁଟାକୁ ଆମେ ମାସ୍ ବୋଲି କହୁଛେ ହେଲା, ମୌଳିକର ମାସ୍ କେତେ, ପରମାଣୁ କ୍ରମାଙ୍କ ଯେଉଁଟାକୁ ଆମେ କହୁଛେ ଆଟମିକ୍ ନମ୍ବର, ଆଟମିକ୍ ନମ୍ବର କେତେ, ଏଗୁଡ଼ାକ ଆମେ ବାହାର କରୁଛେ। ତାପରେ ପୁଣି ଆମେ ଦେଖିଲେ ଏଇ ମୌଳିକ ଭିତରୁ କେଉଁଟା ଧାତୁ, କେଉଁଟା ଅଧାତୁ, କେଉଁଟା ଉପଧାତୁ, ଏଇଟା ମଧ୍ୟ ଆମେ ଜାଣିଲେ ହେଲା। ତାପରେ କ'ଣ ଜାଣିଲେ ନା, ଏଇ ମୌଳିକକୁ ମଧ୍ୟ ଭାଙ୍ଗି ହେବ, କାରଣ ଗୋଟେ ମୌଳିକ ଭିତରେ କ'ଣ ଅଛି, ଇଲେକ୍ଟ୍ରନ୍ ଅଛି, ପ୍ରୋଟନ୍ ଅଛି, ନ୍ୟୁଟ୍ରନ୍ ମଧ୍ୟ ଅଛି, ଯାହାର ଚାର୍ଜ ହେଉଛି ନ୍ୟୁଟ୍ରାଲ ହେଲା। ତ ଏଗୁଡ଼ାକ ଧୀରେ ଧୀରେ ଆମେ ମୌଳିକ ବିଷୟରେ ଅଧିକରୁ ଅଧିକ ଯେତେବେଳେ ରିସର୍ଚ୍ଚ କରାହେଲା ଜାଣିଲେ ସବୁ। ପୁଣି ଏଇ ଯେଉଁ ଇଲେକ୍ଟ୍ରନ୍ ପ୍ରୋଟନ୍ ତାକୁ ଭାଙ୍ଗି ହେଉଛି, ତାକୁ କ'ଣ ହେଉଛି, ତାକୁ ଭାଙ୍ଗି ହେଉଛି। ତ ସେଥିରୁ ଭାଙ୍ଗିକି ଆମର କ'ଣ ବାହାରୁଛି ନା, ପ୍ରୋଜିଟନ୍, କାୟନ୍, ପାୟନ୍, ସେଗୁଡ଼ା ସବୁ ତୁମେ ପ୍ଲସ୍ ଟୁରେ ପଢ଼ିବ, ମୁଁ ସେକଥା କହୁନି, ଆଉ ଯେତିକି ଅଛି ଆମେ ସେତିକି ପଢ଼ିବା। ତ ସେସବୁକୁ ନେଇ କିପରି ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜା ହୋଇପାରିବ, ସେ ଦିଗରେ ଚେଷ୍ଟା କରାହେଲା। ମୌଳିକ ଗୁଡ଼ିକ ବିଷୟରେ ଅଧ୍ୟୟନ ଅନୁଧ୍ୟାନକୁ ଶୃଙ୍ଖଳିତ ସରଳ କରିବା ଏହି ସବୁ ପ୍ରଚେଷ୍ଟାର ଉଦ୍ଦେଶ୍ୟ ଥିଲା। ତା ମାନେ ପିଲେ କ'ଣ, ଏଇ ଯେଉଁ ମୌଳିକର ସବୁ ଗୁଣ, ମାନେ ଧାତୁକୁ ଆମେ କେଉଁଠି ରଖିବା, ଅଧାତୁ ଗୁଡ଼ାକ, ଉପଧାତୁ ଗୁଡ଼ାକ, ଆଟମିକ୍ ନମ୍ବର, ତ 118 ମୌଳିକକୁ ଆମେ ତ ମନ ଇଚ୍ଛା ହେଉଛି ସଜାଇଦେବାନି, ଯେ ଏଠି ହାଇଡ୍ରୋଜେନ୍ ରହିଲା, ତାପରେ ନାଇଟ୍ରୋଜେନ୍, ତାପରେ ମନେକର ଆମେ ଏମିତି ତ କରିପାରିବାନି ଯେ ଯେଉଁଗୁଡ଼ାକ ଗୋଟାଏ ଅକ୍ଷର, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଅକ୍ସିଜେନ୍, ପୋଟାସିୟମ୍, ଏଗୁଡ଼ା ସବୁ ଗୋଟାଏ ଲାଇନ୍ରେ ରହିବ, ଏମିତି ତ ଆମେ କରିପାରିବାନି। ସାର୍ କ୍ଲିଅର ଦିଶୁନି, ଗୋଟେ ମିନିଟ୍ ପିଲେ। ହଉ, ତ ପିଲେ ଏଇ ଯେଉଁ 118 ମୌଳିକକୁ ଆକୁ କ'ଣ କରାହେଲା ନା, ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ଆମେ ସଜାଇଲେ ହେଲା। ତ ସେଇ ଯେଉଁ କେଉଁ କେଉଁ ନିୟମ, ଆଉ ପ୍ରଥମରୁ କ'ଣ, ବର୍ତ୍ତମାନ ଯେଉଁ ଆଧୁନିକ ପିରିୟଡ଼ିକ ଟେବୁଲ୍ ଆମେ ପଢ଼ୁଛେ, ବର୍ତ୍ତମାନ କ'ଣ ପ୍ରଥମରୁ କ'ଣ ସେମିତି ନିୟମ ଥିବ କି, ପ୍ରଥମରୁ ମନ ଇଚ୍ଛା ସଜାଇଥିବେ, ତାପରେ ପୁଣି ତାକୁ ମୋଡ଼ିଫାଏ କରାଯାଇଥିବ, ପୁଣି ମୋଡ଼ିଫାଏ କରାଯାଇଥିବ, ଲାଷ୍ଟକୁ ଆଜି ଯେଉଁ ଆମେ ଦେଖୁଛେ ଆଧୁନିକ ବା ମଡ଼ର୍ଣ୍ଣ ପିରିୟଡ଼ିକ ଟେବୁଲ୍ ଆମେ ଯେଉଁଟା ଦେଖୁଛେ, ସେଇଟା ହେଉଛି ସବୁ ଚେଞ୍ଜ କରିକରି ଆମେ ଦେଖୁଛେ ହେଲା। ତ ସେଇ ବିଷୟରେ ପଢ଼ିବା। ତ ମୌଳିକଗୁଡ଼ିକ ଶ୍ରେଣୀକରଣ ପାଇଁ, ମୌଳିକଗୁଡ଼ିକର ଶ୍ରେଣୀକରଣ ପାଇଁ ପ୍ରାରମ୍ଭିକ ଉଦ୍ୟମ, ପ୍ରକୃତି ଭିତରେ ବିଭିନ୍ନ ପ୍ରକାର ନିର୍ଜୀବ ସଜୀବ କିପରି ଶ୍ରେଣୀକରଣ କରାଯାଇପାରିବ ସେ ବିଷୟରେ ଆମେ ଶିକ୍ଷା କରିଛେ। ପିଲେ ଦେଖ, ଆମର ପ୍ରକୃତିରେ ଆମେ ସଜୀବ ନିର୍ଜୀବମାନଙ୍କୁ ପଢ଼ୁଛେ, ସଜୀବ ନିର୍ଜୀବମାନଙ୍କୁ ପଢ଼ିଥିଲେ, କେଉଁଥିରେ ପଢ଼ିଥିଲେ କହିପାରିବ, ଆମେ ଯେଉଁ ନବମ ଶ୍ରେଣୀରେ ନୋମେନ୍ କଲଚର୍ ପଢ଼ିଥିଲେ, ନୋମେନ୍ କଲଚର୍ ପଢ଼ିଥିଲେ ମନେ ପଡ଼ିଛି ତୁମର, ନୋମେନ୍ କଲଚର୍ ଗୁଡ଼ା ଯେଉଁ ଆମର ଜୀବମାନଙ୍କୁ ସବୁ ବିଭିନ୍ନ ବର୍ଗ କରାଯାଇଥିଲା, ଶ୍ରେଣୀରେ ରଖାଯାଇଥିଲା, ମନେ ପଡ଼ୁଛି ନବମରେ ଆମେ ପଢ଼ିଥିଲେ ନୋମେନ୍ କଲଚର୍ ହେଲା। ତ ସେହିପରି ପିଲେ ଆମର ସେଇ ଯେଉଁ ଜୀବ ସଜୀବ ନିର୍ଜୀବମାନଙ୍କୁ ଶ୍ରେଣୀ କରାଯାଇଛି, ସେଇଟା ଆମେ ଶିଖିଛେ ହେଲା, ଶିକ୍ଷା କରି ଚାଲିଛୁ। ଅନ୍ୟ କେତେକ ପରିସ୍ଥିତିରେ ପ୍ରାୟ ପ୍ରକୃତି ଭିତ୍ତିରେ, କେଉଁ ଭିତ୍ତିରେ ପିଲେ, ପ୍ରାୟ ପ୍ରକୃତି ଭିତ୍ତିରେ ପିଲେ ସୁବ୍ୟବସ୍ଥାର ଉଦାହରଣ ଆମେ ଦେଖିଥାଉ। ଗୋଟାଏ ଦୋକାନ, ମନେକର ଦୋକାନ କଥା ଆମେ ଚିନ୍ତା କରିବା ପିଲେ, ଗୋଟେ ଦୋକାନ, ତୁମେ ଗୋଟେ ଦୋକାନକୁ ଯିବ, ଗୋଟେ ଦୋକାନ ତାର ଗୋଟେ ଏମିତି ଷ୍ଟାଣ୍ଡ ଥିବ, ଏମିତି କ'ଣ ଥିବ ପିଲେ, ଷ୍ଟାଣ୍ଡ ଥିବ। ଏଇ ଷ୍ଟାଣ୍ଡ ଭିତରେ ପିଲେ ମୁଁ ତୁମକୁ ତିନିଟା ଷ୍ଟାଣ୍ଡ କରିକି ଦେଖାଉଛି, ସବୁ ତ ଦୋକାନ ପୁରା ଚିତ୍ର କରିହେବନି, ଏମିତି ସବୁ ତାର ଷ୍ଟାଣ୍ଡ ଥିବ, ଭଲକି ବୁଝୁଥାଅ। ମନେକର ଏଇ ଷ୍ଟାଣ୍ଡରେ ସିଏ ମନେକର ଏଠି ରଖିଛି ବିସ୍କୁଟ ରଖିଛି, ସିଏ କ'ଣ ସଜେଇକି ରଖିଥିବ, ଏଇଟା ହେଉଛି ବିସ୍କୁଟ ଷ୍ଟାଣ୍ଡ, ଏଇଟା ହେଉଛି ପେଷ୍ଟ, ଯେତେ ପ୍ରକାର ପେଷ୍ଟ ହେଲା ଏଇଟା ପେଷ୍ଟ, ଏଇଟା ହେଉଛି ମନେକର ହେଉଛି ଆମର ହେଉଛି ମନେକର ଚାହା, କ'ଣ ପିଲେ ଚାହା ହଉ କିମ୍ବା ଅନ୍ୟ କୌଣସି ଜିନିଷ ହଉ। ତ ବିସ୍କୁଟ ମାନେ କ'ଣ, କିମ୍ବା ମିକ୍ସର ଆମେ ଚିନ୍ତା କରିବା, ମନେକର ମିକ୍ସର ପିଲେ, ତ ବିସ୍କୁଟ ଦୋକାନ ତ ଯଦି ଖେଳେଇକି ଆଡ଼େ ସାଡ଼େ ମନ ଇଚ୍ଛା ପକେଇଥିବ, ସିଏ ନିଜେ ହଇରାଣ ହେବ, ଗ୍ରାହକକୁ କୌଣସି ଜିନିଷ ଦେଇପାରିବ ନାହିଁ। ପ୍ରଥମ ଜିନିଷ, ଯଦି ଆଡ଼େ ସାଡ଼େ ମନ ଇଚ୍ଛା ବିସ୍କୁଟ ଭିତରେ ଚାହା, ଚାହା ଭିତରେ ସର୍ଫ, ସର୍ଫ ଭିତରେ ଯଦି ଆଉ କ'ଣ ଆଳୁ ପିଆଜ ସବୁ ପଶିକି ଦେବ, ତାହେଲେ ସିଏ ତାକୁ ଦେଇପାରିବ ନାହିଁ ହେଲା। ତ ସିଏ କ'ଣ କରୁଥିବ, ତାର ଗୋଟେ ବାକ୍ସ ମାନେ ତାର ଗୋଟେ ଶୋକେସ୍ ଟାଇପ୍ର ଥିବ, ତ ସିଏ ସଜେଇକି ରଖିଥିବ, ସେଥିରେ ବିସ୍କୁଟ ଗୋଟେ ଥାକ ଥିବ, ବିସ୍କୁଟ ଥାକ ଭିତରେ ଉପରେ ରହିଲା 5 ବିସ୍କୁଟ, ତଳେ ରହିଲା ସବୁ ବଡ଼ ବଡ଼ 30 ମ୍ୟାରିଗୋଲ୍ଡ କି 30 25 ବଡ଼ ବଡ଼ ପ୍ୟାକେଟ, ତଳେ ସବୁ ବ୍ରାଣ୍ଡେଡ଼ କମ୍ପାନୀର କ୍ରିମ୍ ଦିଆ ବିସ୍କୁଟ ହେଲା,
ଯେଉଁଗୁଡ଼ାକ ଅଧିକ ଟଙ୍କା ଟିକିଏ 70 ଟଙ୍କା 80 ଟଙ୍କା 90 ଟଙ୍କା ଯେଉଁଗୁଡ଼ା ସବୁ ଆମର ବିଭିନ୍ନ ପ୍ରକାର ଗିଫ୍ଟ ଦିଆଯାଏ ସେହି ବିସ୍କୁଟ ରହିଲା। ତ ଆରାମରେ ସିଏ କ'ଣ କରିବ, ଭାଇ ଗୋଟେ 5 ଟଙ୍କିଆ ବିସ୍କୁଟ ଦେଲ, ଉପରୁ ଗୋଟେ ବାହାର କରିଦେଲା, ଦେଇଦେଲା ଛଟକିନା। ଯଦି ସବୁଯାକ ମିଶିକି ଥାବ ଖୋଜୁ ଥା, କ'ଣ ବିଲେ ତା ଭିତରେ ଖୋଜୁ ଥାଅ କେଉଁ ବିସ୍କୁଟ ଆମେ ଦେବୁ। ଦେଲା ବେଳକୁ ଏପଟେ ସେ ଗ୍ରାହକ ପଳେଇବ, କହିବ ମୋର ସ୍କୁଲ ଟାଇମ୍ ହେଇଗଲି ମୁଁ ଯାଉଛି ହେଲା। ତ ସେ ଯଦି ସଜେଇକି ରଖିଥବ ବିଲେ ସର୍ଟ କିନା ବାହାର କରିଦେବ, 5 ଟଙ୍କିଆ ବିସ୍କୁଟ ନେଇ ପୁଅ ନେ, 5 ଟଙ୍କିଆ ବିସ୍କୁଟ ନେଇକି ଯା ହେଲା। କେତେ ଟଙ୍କିଆ ବିସ୍କୁଟ, 30 ଟଙ୍କିଆ ବିସ୍କୁଟ ନେଇ ମ୍ୟାରିଗୋଲ୍ଡ ନେଇକି ଯା, ତା ମାନେ ସର୍ଟ କିନା ବାହାର କରିଦେବ। ସେହିପରି ପିଲେ ଖାଲି ସେତିକି ନୁହଁ, ସେହିପରି ପିଲେ ଆମର ପିଲେ ସେହିପରି ପିଲେ ଆମର ପେଷ୍ଟ ପେଷ୍ଟ ମନେକର କୋଲଗେଟ୍ ଥବ, କି ଆମର ହେଉଛି ଆମର କ୍ଲୋଜ୍ଅପ୍ ଥବ ହେଲା, କିମ୍ବା ଡାବର ଥବ, ସେଗୁଡ଼ା ସବୁ ଅଲଗା ଅଲଗା ରହିଲେ ତ ଆମେ ସର୍ଟ କିନା ଖୋଜିକି ବାହାର କରିଦେବା। ଗୋଟେ ଲୋକ ହେଲା, ଭାଇ ଗୋଟେ ଡାବର କୋଲଗେଟ୍ ଡାବର ଦେଲ, ସେ ଡାବର ବାହାର କରିକି ଦେଇଦେଲା, ପୁଣି ଡାବର ଭିତରେ 5 ଟଙ୍କିଆ ଅଲଗା, 10 ଟଙ୍କିଆ ଅଲଗା, 30 ଟଙ୍କିଆ ଅଲଗା, ସେ ତାକୁ ଅଲଗା ଅଲଗା ରଖିଦେବ, ମାନେ ବିଭିନ୍ନ ପ୍ରକାର। କାହିଁକି ଆମେ ଆକୁ ଏତେ ସଜେଇଛେ କାହିଁକି ନା, ସହଜରେ ପାଇବା ପାଇଁ ପିଲେ ଆମେ ସଜଉଛେ କାହିଁକି, ସହଜରେ ପାଇବା ପାଇଁ। ତମର ବୁକ୍, ତମର ଯେଉଁ ଷ୍ଟଡି ରୁମ୍ ପିଲେ, ତମର ଗୋଟେ ନିଜର ଷ୍ଟଡି ରୁମ୍ ଥବ, ସମସ୍ତଙ୍କର ନଥାଇପାରେ କିନ୍ତୁ କିଛି ପିଲାଙ୍କର ଥବ। ତମ ଷ୍ଟଡି ରୁମ୍ରେ ତମେ କ'ଣ କରିବ ନା, ବୁକ୍ ଗୁଡ଼ାକ ଗୋଟେ ଜାଗାରେ ସଜେଇଥବ, ତମର ଟେଷ୍ଟ ପେପର ଗୁଡ଼ାକ ଗୋଟେ ଜାଗାରେ ସଜେଇକି ଥବ, ତମର ଯେଉଁ ନୋଟ୍ ଖାତା ଗୁଡ଼ାକ ସିଏ ଗୋଟେ ଜାଗାରେ ସଜେଇକି ଥବ ହେଲା। ଆଉ ଯାହାର ତ ଗୁହାଳ ଭଳିକା ଯେଉଁ କହନ୍ତିନି ଆମ ଘରେ, କେବେ ଗୁହାଳ ଭଳିଆ ପକେଇଛୁ ସବୁଯାକ, କାହା ଭଳିଆ ପକେଇଛି, ଗୁହାଳ ଭଳିଆ ଦେଖୁନ ସେ କ'ଣ କରିଛି ସେ ରୁମ୍, ସଜାଡ଼ିକି ଗୋଟେ ବଡ଼ ପିଲାଟେ ହେଲେ ସଜାଡ଼ି ପାରୁନି ହେଲା। ତ ସେମିତି ଯଦି କରିଥବ ତମେ ଗୋଟେ କ'ଣ ଖୋଜିଲାକୁ ପାଇବ ନାହିଁ, ସତ କଥା, କ'ଣ ଗୋଟେ ଖୋଜିଲାକୁ ପାଇବ ନାହିଁ। କିନ୍ତୁ ପିଲେ ତମେ ଯଦି ସଜେଇକି ରଖିଥବ ବୁକ୍କୁ ବୁକ୍ ସ୍ଥାନରେ, ଟେଷ୍ଟ ପେପର ଟେଷ୍ଟ ପେପର ଜାଗାରେ, ନୋଟ୍ ନୋଟ୍ ଜାଗାରେ, ପେନ୍ ପେନ୍ ଜାଗାରେ, ପେନ୍ସିଲ୍ ପେନ୍ସିଲ୍ ଜାଗାରେ, ସବୁ ଯଦି ସଜେଇକି ରଖିଥବ ତମେ କ'ଣ କରିବ ପିଲେ ନା, ତମେ ହେଉଛି ସଡନ୍ ପାଇଯିବ। ତମେ କ'ଣ କରିବ, ସଡନ୍ ସେ ଜିନିଷଟାକୁ ପାଇଯିବ। ମୋ କଥା ବୁଝିପାରୁଛନ୍ତି? ଠିକ୍ ସେହିପରି ଯେମିତି ବିସ୍କୁଟ ଗୁଡ଼ାକ ଗୋଟାଏ ଜାଗାରେ, ଟୁଥ୍ପେଷ୍ଟ ଆଉ ଗୋଟେ ସ୍ଥାନରେ, ଚାହା ପ୍ୟାକେଟ୍ ଆଉ ଏକ ସ୍ଥାନରେ ହେଲା, ଏମିତିକି ଟୁଥ୍ପେଷ୍ଟ କମ୍ପାନୀ ଅନୁସାରେ ଅଲଗା ଅଲଗା, ମୁଁ ଯେଉଁ କଥା କହିଲି ତମକୁ, ଏହିପରି ବିଭିନ୍ନ ପ୍ରକାର ଜିନିଷକୁ ଯଥାରୀତି ସଜେଇ ମଧ୍ୟ ରଖାଯାଏ। ବୈଜ୍ଞାନିକମାନେ ମୌଳିକ ଗୁଡ଼ିକୁ ମଧ୍ୟ ସେମାନଙ୍କ ପ୍ରକୃତି ଅନୁଯାୟୀ ସଜାଇ ଶ୍ରେଣୀକରଣ କରିବାକୁ ଚେଷ୍ଟା କଲେ। ଅବ୍ୟବସ୍ଥାରେ ଥିବା ମୌଳିକ ଗୁଡ଼ିକୁ ସୁବ୍ୟବସ୍ଥା ଭାବରେ ସଜେଇବା ପାଇଁ ବିଭିନ୍ନ ଉଦ୍ୟମ ହେଲା। ଅତି ପୁରାତନ କାଳରେ ଯେଉଁ ମୌଳିକ ଗୁଡ଼ିକର ଜଣା କଥା ଜଣାଥିଲା ସେଗୁଡ଼ିକୁ 2 ବିଭାଗ ପିଲେ କରାଯାଇଥିଲା ହେଲା। ତାଙ୍କ ଭିତରେ କ'ଣ ନା, 2 ପିଲେ ପ୍ରଥମେ ଯେତେବେଳେ ଜାଣିଥିଲେ ଧାତୁକୁ ଜାଣିଥିଲେ, ଅଧାତୁକୁ ଜାଣିଥିଲେ ହେଲା। ଆଉ ଯେତେବେଳେ ଚୁମ୍ବକ ବା ଯେତେବେଳେ ଧାତୁ ଅଧାତୁ 2 ଯାକ ଗୁଣ ଯେଉଁଟା ସୋ କଲା, ତାପରେ ଆମର ଆସିଲା ଉପଧାତୁ। କ'ଣ ଆସିଲା ପିଲେ, ଉପଧାତୁ। ଉପଧାତୁ କେଉଁଗୁଡ଼ାକ ନା, ଯେଉଁଗୁଡ଼ାକ ବା ଯେଉଁ ମୌଳିକ ଗୁଡ଼ାକ ଉଭୟ ଧାତୁ ଅଧାତୁର ଗୁଣ ଦେଖେଇବେ, ଯେମିତିକି ଜର୍ମାନିୟମ୍ ହେଲା, ସିଲିକନ୍, ଏଗୁଡ଼ା ସବୁ ଆମର ରହିଲା। କ'ଣ ରହିଲା, ଏଗୁଡ଼ାକ ଆମର ରହିଲା। ସାର ସେତେବେଳେ ଉପଧାତୁ ଜଣା ନଥିବ କି, ମାନେ ଟିକେ କୋଶ୍ଚିନ୍ଟା କମେଣ୍ଟଟା ପଳେଇଲା ବା, ସାର ସେତେବେଳେ ଉପଧାତୁ ଜଣା ନଥିଲା କି? ନାଇଁ ନାଇଁ ଝିଅ, ସେତେବେଳେ ଧାତୁ ଅଧାତୁ ଜାଣିଥିଲେ, ତାପରେ ଧୀରେ ଧୀରେ କ'ଣ ହେଲା ନା, ଯେତେବେଳେ ମେନ୍ ଜିନିଷ କ'ଣ କି, ପ୍ରଥମରୁ କ'ଣ ସବୁଯାକ ମୌଳିକ ବାହାରିଥିଲା କି? ପ୍ରଥମରୁ ଆଜି ଯେଉଁ 108 ଆମେ ପଢ଼ୁଛେ, ସବୁ ପ୍ରଥମରୁ କ'ଣ ବାହାରିଥିଲା, ପ୍ରଥମେ 30 ବାହାରିଲା, ତାପରେ 60 ବାହାର କଲେ, ମାନେ ଅଳ୍ପ ଅଳ୍ପ ଯେତେବେଳେ ଆମର ବାହାର କଲେ, କ'ଣ ବାହାର କଲେ, ଅଳ୍ପ ଅଳ୍ପ ବାହାର କଲେ। ତ ସେହି ଅନୁସାରେ ବିଭିନ୍ନ ପ୍ରକାର ଗୁଣ, କାହାର କାହାଟି ଧାତୁ ଗୁଣ ଦେଖାହେଲା, କାହାଟି ଅଧାତୁ ଗୁଣ ଦେଖାହେଲା, କିଏ ଗ୍ୟାସ୍ ଆକାରରେ ଅଛି, କିଏ ସଲିଡ୍ ଆକାରରେ ଅଛି, କିଏ ଲିକ୍ୱିଡ୍ ଅବସ୍ଥାରେ ଅଛି, କିଏ ଉପଧାତୁ। ମୋ କଥା ଭଲକି ବୁଝୁଥାଉ ପିଲେ? ତ ଧୀରେ ଧୀରେ ଜାଣିଲେ ହେଲା। କେବେ ହେଲେ କେହି କଳ୍ପନା, ସେତେବେଳେ କେହି କଳ୍ପନା କରିନଥିଲେ ଯେ ପାରଦ ଗୋଟେ ଧାତୁ ହୋଇକି ସିଏ ହେଉଛି ଲିକ୍ୱିଡ୍ ଅବସ୍ଥା ଥବ, ବୁଝିପାରୁଛନ୍ତି ନା ନାହିଁ? ସୋ ସେତେବେଳେ କେହି କଳ୍ପନା କରିନଥିଲେ, ଯେତେବେଳେ ନୂଆ ନୂଆ ମାନେ ଅଧିକରୁ ଅଧିକ ରିସର୍ଚ୍ଚ ଚାଲିଲା ସେତେବେଳେ ତାକୁ ସବୁ ବର୍ଗୀକରଣ କଲା। ଧାତୁ ଧାତୁ ଭିତରେ ପୁଣି କିଏ କଠିନ, କିଏ ତରଳ, କିଏ ଗ୍ୟାସୀୟ, ଅଧାତୁ ଭିତରେ କିଏ କଲ, ପୁଣି କଲର ଅନୁସାରେ କେଉଁ କଲର କାହାର ହେଲା, କିଏ କେଉଁ କଲର ଦେଉଛି, କେଉଁ ଅଧାତୁ ତରଳ ଅବସ୍ଥାରେ ଅଛି, କେଉଁ ଧାତୁ ତରଳ ଅବସ୍ଥାରେ ଅଛି, ଉପଧାତୁ କେତେଟା ଅଛି ହେଲା, କେଉଁ ଗୁଡ଼ାକ ଗ୍ୟାସ, ସବୁ ଗୁଡ଼ାକ ପୁରା ଡିଟେଲ ବାହାରିଲା। କ'ଣ ହେଲା ପିଲେ, ସବୁଗୁଡ଼ାକ କ'ଣ ହେଲା ପିଲେ ନା, ସବୁଗୁଡ଼ାକ ପୁରା ଡିଟେଲ ବାହାରିଲା। କ'ଣ ହେଲା, ସବୁଗୁଡ଼ାକ ପୁରା ଡିଟେଲ ବାହାରିଲା।
ତ ସେହି ଅନୁସାରେ ଆମେ ପଢ଼ିବା ଯେ ଯେତେବେଳେ ଧାତୁ ଅଧାତୁ ମଧ୍ୟରେ ସଜେଇ ହେଉଥିଲା ପରବର୍ତ୍ତୀ କାଳରେ ମୌଳିକ ସେଗୁଡ଼ିକ ଧର୍ମ ସମ୍ବନ୍ଧରେ ଆମର ଜ୍ଞାନ ବଢ଼ିଲା ଫଳରେ ଅଧିକ ଶ୍ରେଣୀକରଣ ପାଇଁ ଚେଷ୍ଟା ଚାଲିଲା। ବୁଝିପାରିଲ ପିଲେ ନା ବୁଝିପାରିଲନି? ତ ତାର ଭିତରେ ପ୍ରଥମେ ଆସିଲେ ଡୁବେରିନ୍ଙ୍କ ଟ୍ରାଏଡ଼େ। କିଏ ଆସିଲେ ପିଲେ? ତାର ଭିତରେ ପ୍ରଥମେ ଆସିଲେ ହେଉଛି ଡୁବେରିନ୍ଙ୍କ ଟ୍ରାଏଡ଼େ। କ'ଣ ଆସିଲା ପିଲେ? ଡୁବେରିନ୍ଙ୍କ ଟ୍ରାଏଡ଼େ। ତାହେଲେ ଡୁବେରିନ୍ କିଏ? ନା ଡୁବେରିନ୍ ପ୍ରଥମେ ମନେ ରଖିବ, ଜେ ଡବ୍ଲୁ ଡୁବେରିନ୍, ସିଏ ହେଉଛନ୍ତି ଜର୍ମାନୀର ବୈଜ୍ଞାନିକ। କେଉଁଠାରେ ପିଲେ? ଜର୍ମାନର। କେତେ କେଉଁଠାରେ ପିଲେ? ଜର୍ମାନର ଡୁବେରିନ୍ ହେଲା। ଜେ ଡବ୍ଲୁ, ଜେ ଡବ୍ଲୁ ନା ଜି ଡବ୍ଲୁ? ଜେ ଡବ୍ଲୁ ଡୁବେରିନ୍। କ'ଣ ପିଲେ? ଜେ ଡବ୍ଲୁ ଡୁବେରିନ୍ ହେଲା। ଜେ ଡବ୍ଲୁ ଡୁବେରିନ୍, ବା ଆମେ ତାଙ୍କୁ କହିଲେ ଡୁବେରିନ୍, ଡୁବେ ରିନର୍କ ହେଲା, ବା ଡୁବେରିନ, ଡୁବେରିନର୍, ଡୁବେରିନର୍, ଡୁବେରିନର୍କ, ଜେ ଡବ୍ଲୁ ଡୁବେରିନର୍ ହେଲା। ଡୁବେରିନର୍କ ଯେଉଁ ଆମର ଟ୍ରାଏଡ଼ ଆସିଲା, ଟ୍ରାଇଅଏଡ଼, ଟ୍ରାଇଅଏଡ଼ ସମୂହ, ଟ୍ରାଇଅଏଡ଼ ନାଁ ପିଲେ ଦେଖ, ଟ୍ରାଇଅଏଡ଼ କ'ଣ ଅଛି ପିଲେ? ଟ୍ରାଇଅଏଡ଼ ହେଲା। ଟ୍ରାଇଅଏଡ଼ସ୍ ମାନେ କ'ଣ ପିଲେ? ଟ୍ରାଇ ମାନେ ହେଉଛି ତିନି, ଟ୍ରାଇ ମାନେ କ'ଣ? ତିନି ହେଲା। ଟ୍ରାଇ ମାନେ କ'ଣ ପିଲେ? ତିନି, ତାମାନେ ତିନିଟା ଲେଖା ମୌଳିକକୁ ନିଆଯାଇଛି। କେତେଟା ଲେଖା ମୌଳିକ? ତିନିଟା ଲେଖା ମୌଳିକକୁ ନେଇକି ଶ୍ରେଣୀକରଣ କରାଯାଇଛି। କେତେଟା ମୌଳିକ ପିଲେ? ତିନିଟା ଲେଖା ମୌଳିକ ହେଲା। ଟ୍ରାଇ ମିନ୍ସ ତିନି, ବାଇ ମିନ୍ସ ଦୁଇ ହେଲା, ଟେଟ୍ରା ମିନ୍ସ ଚାରି, ପେଣ୍ଟା ମିନ୍ସ ପାଞ୍ଚ, ହେକ୍ସା ମିନ୍ସ ଛଅ, ହେପ୍ଟା ମିନ୍ସ ସାତ, ଅକ୍ଟା ହେଉଛି ଆଠ, ନନା ହେଉଛି, ନନ୍ ହେଉଛି ନଅ, ଡେକା ହେଉଛି ଦଶ। ତ ଟ୍ରାଇ ଟ୍ରାଇ ହେଉଛି, ଟ୍ରାଇ ହେଉଛି ଆମର ତିନି। ତାମାନେ ଡୁବେରିନ୍ ଯେଉଁ ମୌଳିକ ଗୁଡ଼ାକ ନେଇଥିଲେ ପିଲେ, ସେଇଟା ହେଉଛି ତିନିଟା ବାଲା। କେତେଟା ବାଲା ପିଲେ? ତିନିଟିକିଆ। କେତେଟିକିଆ? ତିନିଟିକିଆ ସେମାନେ ହେଲା। ଦେଖିବା କ'ଣ ହେଇଛି, ତିନୋଟି ଲେଖାଏଁ ମୌଳିକକୁ ନେଇକି ଗୋଟାଏ ଗ୍ରୁପ୍, କେତୋଟି ଗ୍ରୁପ୍ରେ ସେ ବାଛିଲେ, ତେଣୁ ସେ ଏହି ଗ୍ରୁପ୍କୁ ଟ୍ରାଏଡ଼ ବୋଲି କହିଲେ। କ'ଣ କହିଲେ? ସେହି ଗ୍ରୁପ୍ ଗୁଡ଼ାକ ଯେଉଁ ତିନିଟା ଲେଖା ମୌଳିକ ନେଲେ ତାକୁ କହିଲେ ଟ୍ରାଏଡ଼। ପରୀକ୍ଷାରେ ଯଦି ମନେକର କୋଶ୍ଚିନ୍ ପଚାରିଲା, ଯଦି ମନେକର କୋଶ୍ଚିନ୍ ପଚାରିଲା ଯେ ଡୁବେରିନ୍ଙ୍କ ତିନୋଟି ଲେଖାଏଁ ମୌଳିକକୁ ନେଇକି ଯେଉଁ ଗ୍ରୁପ୍ କରିଥିଲେ ସେ ଗ୍ରୁପ୍ର ନାଁ କ'ଣ? କୋଶ୍ଚିନ୍ ପିଲେ ଯଦି ପଚାରିଲା ଯେ ଡୁବେରିନ୍ ତିନିଟା ଲେଖା ମୌଳିକକୁ ନେଇକି ଯେଉଁ ଗ୍ରୁପ୍ କରିଥିଲେ ସେ ଗ୍ରୁପ୍ର ନାଁ କ'ଣ, ବା ପ୍ରତି ଗ୍ରୁପ୍କୁ ସେ କ'ଣ କହୁଥିଲେ, ପ୍ରତି ଗ୍ରୁପ୍କୁ ପିଲେ କ'ଣ କହୁଥିଲେ? ସମସ୍ତ ଆନ୍ସର୍ ଦିଅ, ଟ୍ରାଏଡ଼। କ'ଣ କହୁଥିଲେ? ଟ୍ରାଏଡ଼ ବୋଲି କହୁଥିଲେ ହେଲା। ଟ୍ରାଏଡ଼ ନାଇଁ ନାଇଁ, ଲାଷ୍ଟକୁ ଇ ବସିବନି ପ୍ରଯୁକ୍ତା, ଟ୍ରାଏଡ଼ ହେଉଛି ଟି ଆର୍ ଆଇ ଏ ଡି ହେଲା, ଟି ଆର୍ ଆଇ ଏ ଡି ଟ୍ରାଏଡ଼। ସେ ଦର୍ଶାଇଲେ ଯେ ପ୍ରତି ଟ୍ରାଏଡ଼ରେ ଥିବା ମୌଳିକ ଗୁଡ଼ିକୁ ସେମାନଙ୍କର ବର୍ଦ୍ଧିତ ପରମାଣୁ କ୍ରମ ବସ୍ତୁତ କ୍ରମରେ ସଜାଇଲେ। ପିଲେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ଯେ ଡୁବେରିନ୍ ଯେଉଁ ମୌଳିକ ଗୁଡ଼ାକ ନେଲେ ତାକୁ କିପରି ସଜାଇଲେ ହେଲା। ହଁ ସ୍ଥିତ ଆନ୍ସର୍ ଦେଉଥା ପିଲେ, ପିଲେ ଦେଖ ଏଠି ଗୋଟେ କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେଟା କୋଶ୍ଚିନ୍ ମୁଁ କହିଦେଉଛି, ଯେ ଡୁବେରିନ୍ ଯେଉଁ ମୌଳିକ ଗୁଡ଼ାକ ନେଲେ ତାକୁ କିପରି ସଜାଇଲେ। କୋଶ୍ଚିନ୍ ଅପସନ୍ ଆସିବ ବସ୍ତୁତ୍ୱ କ୍ରମରେ, ପରମାଣୁ କ୍ରମରେ, କିମ୍ବା ଆୟନ କ୍ରମରେ, ଏମିତିକା ଚାରିଟା ଅପସନ୍ ଥିବ। ତାହେଲେ ଆନ୍ସର୍ କ'ଣ ଆସିବ? ଡୁବେରିନ୍ କେମିତି ସଜାଇଲେ ନା ମୌଳିକ ଗୁଡ଼ିକୁ ସେମାନଙ୍କର ବର୍ଦ୍ଧିତ ପାରମାଣିକ ବସ୍ତୁତ୍ୱ କ୍ରମରେ, ମାନେ ମାସ୍, କ'ଣ ସାରେ ମାସ୍ ହିସାବରେ ନେଲେ, କାହାକୁ ନେଲେ? ମାସ୍ ହିସାବରେ ନେଲେ ହେଲା, ବର୍ଦ୍ଧିତ ପରମାଣବିକ ବସ୍ତୁତ୍ୱ କ୍ରମରେ ହେଲା। ଦେଖିବା ଏକ୍ଜାମ୍ପଲ୍ ଦେଖିଲେ ଆମେ ଜାଣିପାରିବା, ଯେମିତିକି ଏଠି ଗୋଟେ ଏକ୍ଜାମ୍ପଲ୍ ନିଆଯାଇଛି ପିଲେ, କେମିତିଆ ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଆମର ବହିରେ ଦେଇଛି, ଏନ୍ ପି ଏ ଏସ୍, କ'ଣ ଦେଇଛି? ଏନ୍ ପି ଏ ଏସ୍, ଏନ୍ ମାନେ ନାଇଟ୍ରୋଜେନ୍, ପି ମାନେ ଫସ୍ଫରସ୍, ଏ ଏସ୍ ମାନେ ଆର୍ସେନିକ୍ ହେଲା। ତ ବର୍ଦ୍ଧିତ ଏଠି ହେଲା ଚଉଦ, ନାଇଟ୍ରୋଜେନ୍ର ପରମାଣୁ କ୍ରମ କେତେ? ସାତ, କିନ୍ତୁ ବସ୍ତୁତ ହେଉଛି ଚଉଦ। ଫସ୍ଫରସ୍ର କେତେ ଆସୁଛି? ପନ୍ଦର, ସିଲିକନ୍ ଫସ୍ଫରସ୍ ପନ୍ଦର, ତ ଆର ବସ୍ତୁତ ହେଉଛି ଏକତିରିଶ, ଆର୍ସେନିକ୍ର 74.9। ତ ବର୍ଦ୍ଧିତ କ୍ରମରେ ମାନେ ଚଉଦ 14, ତାପରେ 31, ତାପରେ 74.9 ହେଲା। ତ ବର୍ଦ୍ଧିତ ପରମାଣୁ କ୍ରମାଙ୍କ ଅନୁସାରେ ସଜାଇଲେ, କେମିତି ସଜାଇଲେ? ବର୍ଦ୍ଧିତ ପରମାଣୁ କ୍ରମାଙ୍କ ଅନୁସାରେ ସଜାଇଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ଚିହ୍ନ ଦେଇଦିଅ ପିଲେ, ଯେ ଡୁବେରିନ୍ ମୌଳିକ ଗୁଡ଼ିକୁ କିପରି ସଜାଇଥିଲେ ନା ବର୍ଦ୍ଧିତ ପରମାଣୁ ବସ୍ତୁତ୍ୱ ଅନୁସାରେ। ମଧ୍ୟ ସ୍ଥାନରେ ରହିଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ ସମାନ ହେଲା। ହାରାହାରି ପିଲେ କ'ଣ ହେଲା? ପିଲେ ହାରାହାରି କେମିତି ଆମେ ଦେଖିବା, ହାରାହାରି କେମିତି ହେଲା ନା, ଏଠି ଆମେ ଦେଖିବା, ଯଦି
ଏଇଟା ତ ଗୋଟେ ଗୋଟେ ହେଉଛି ପିଲେ ଏକ୍ସେପସନ୍ ଆସିବନି ହେଲା, ଗୋଟେ ଗୋଟେ ପିଲେ ପୁରା ଆକୁରେଟ୍ ଆସିବନି। ଏଠି କ'ଣ କି ଡୁବେରିନ୍ଙ୍କ ସେଇଥିପାଇଁ ଫେଲ୍ ହେଇଗଲା, ମୁଁ ସେଇଟା ଆଗକୁ କହିପିଲେ ହେଲା। ଡୁବେରିନ୍ କ'ଣ କଲେ ନା, ଦେଖିଲେ ଦୁଇଟି ମୌଳିକର ହାରାଣୀ ହାରାହାରି ପାରଣିକ ବସ୍ତୁତ୍ୱ ସଙ୍ଗେ ପ୍ରାୟ ସମାନ, ପ୍ରାୟ ସମାନ ପିଲେ ଲେଖାହେଇଛି ହେଲା। କ'ଣ ଲେଖାହେଇଛି ଏଠି ବହିରେ କ'ଣ ଲେଖାହେଇଛି ପିଲେ, ପ୍ରାୟ ସମାନ, ତା ମାନେ ଦୁଇଟାକୁ ମିଶେଇ। ମନେକର ଆମେ ଗୋଟେ ନେଲେ କ୍ୟାଲସିୟମ, ଏସ୍ଆର୍ ସୋଡ଼ିୟମ୍ ବେରିଲିୟମ୍ ନେଇଛେ ହେଲା, କ୍ୟାଲସିୟମର 40, ଏସ୍ଆର୍ର 87, ବେରିଲିୟମର 113 ଅଛି, ମାନେ 137। ଦେଖୁଥିଲେ କେମିତି ଅଛି, ଆମେ ଦେଖିବା ଆର ହେଲା କେତେ ଆସିଲା ନା, ଗୋଟେ ହେଉଛି ଆମର କେତେ କେତେ ଆସିଲା, କ୍ୟାଲସିୟମ କ୍ୟାଲସିୟମ ଏସ୍ଆର୍ ବିଏ କ୍ୟାଲସିୟମ ଆସିଲା, କ୍ୟାଲସିୟମର କେତେ ହେଲା ନା, କ୍ୟାଲସିୟମ 20, 20 ଦୁଗୁଣା ହେଲେ 40, 10 ମିନିଟରେ ସରିଯିବ ବୋଲି। ହଁ ଇଏ ମୋ ପିଲା ଖାଲି କଟି କଟି ଯାଉଛନ୍ତି, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ନା, ଡାଟା ସରିଗଲା ସବୁ। ହଁ 40, ତାପରେ ଆମର ଏଇଟା କେତେ ଅଛି 87.6, ଏଇଟା ହେଲା 137., ଆମର କେତେ ଆସିଲା 3। ତ ଆମର ପିଲା ଦେଖିବ ଯଦି ତୁମେ ଏ ଦୁଇଟାକୁ ମିଶେଇବ, ଏ ଦୁଇଟାକୁ ମିଶେଇଲେ ଆମର କେତେ ଆସୁଛି ନା 3, ଏଇଟା ହେଉଛି କେତେ 7, ଏଇଟା ହେଉଛି କେତେ 7.1/2 କରିବା, ଦେଖିବା କେତେ ଆସୁଛି। ହାରାହାରି ନେବା, ହାରା ମାନେ ଦୁଇରେ ହରିଦେବା, ଦୁଇଟା ଯୋଗୁଁ ମିଶେଇକି ଦୁଇରେ ହରିବା, ତ ଦୁଇରେ ହରିଲେ କେତେ ଏଇଟା କେତେ ଆସୁଛି, ଏଇଟା ଆଉ ଦୁଗୁଣେ 16, 17 ରଖି 17 ହେଲେ 8, 8 8 16, 13 ହେଲେ 8 2 12, ତା ମାନେ 80.6 ଆସୁଛି। କେତେ ଆସୁଛି ପିଲେ 80.6 ଆସୁଛି, କିନ୍ତୁ ଆମର ଏସ୍ଆର୍ କେତେ ହେଉଥିଲା 87.6, ତ ପାଖାପାଖି ସମାନ। କ'ଣ ପିଲେ ପାଖାପାଖି ସମାନ। ତ କୋଶ୍ଚିନ୍ ଗୋଟେ ପଚାରିଦିଏ, କୋଶ୍ଚିନ୍ ଏମିତି ପଚାରି ପିଲେ ପଚାରିବ ଯେ ଆଙ୍କ ଭିତରୁ କେଉଁଟା ଗୋଟେ ଟ୍ରାଏଡ଼, ଏମିତି କୋଶ୍ଚିନ୍ ପଚାରିବ ଆଙ୍କ ଭିତରୁ କେଉଁଟା ଟ୍ରାଏଡ଼ ଦେଇଦେବ, ସିଏ ଏସ୍ଆର୍ ବିଏ କିମ୍ବା ଏଠି ଯେଉଁ ଅଛି, ଏଠି ଯେଉଁ ପିଲେ ଅଛି, ମୁଁ ଏଇଟା କହିବି ସର୍ଟ କୋଶ୍ଚିନ୍, ଏବେ କହିବି ଡିସ୍କସନ୍ କରିବା ଆମେ, ସର୍ଟ କୋଶ୍ଚିନ୍ ଆମେ କ'ଣ କରିବା ଡିସ୍କସନ୍ କରିବା। ତ ଏଇଟା ଗୋଟେ ହେଲା, ଦେଖ କେତେ ଆସିଲା ବେଲେ 87.86, ଆମର 86 କାହିଁକି ନେଲେ ଆମେ ଛାଡ଼ି ଦେଇଛେ, କ'ଣ କରୁଛେ ଆମେ ଛାଡ଼ି ଦେଇଛେ, ତ ସେଥିପାଇଁ। ତ ଏହା ଏସ୍ଆର୍ର ପ୍ରାରମ୍ଭିକ ବସ୍ତୁତ୍ୱ ପ୍ରାୟ ସମାନ, ତଳେ କେତୋଟି ତିନି ମୌଳିକ ବିଶିଷ୍ଟ ଗ୍ରୁପ୍ ଦିଆଯାଇଛି, ଏହି ମୌଳିକ ଗୁଡ଼ିକୁ ଉପରୁ ତଳକୁ ସଜା ଯାଇଛି, ଦେଖିବା ଆମେ। ଏଠି ପିଲେ ଦେଖ ଲିଥିୟମ୍ ହେଲା, ମୁଁ ଆରଥରକ ପିଲେ କହିଥିଲି ଏମିତି ମନେ ରଖିବ ଯେ ମନେ ରଖିବ ହେଉଛି ଲିନାକ୍, କ'ଣ ମନେ ରଖିବ ଲିନାକ୍ ପିଲେ। ଏଠି ପିଲେ ବିଭିନ୍ନ ପ୍ରକାର ମୌଳିକ ଦେଇଛି, ଆରଥରକ ମାନେ ପୂର୍ବ ବର୍ଷ ଏ ଯେଉଁ ଦଶମ ପିଲା ଗଲେ ଏଥରକ, ତାକୁ ମୁଁ ଏମିତି କହିଥିଲି ମନେ ରଖିବା ପାଇଁ, ଗୋଟେ ହେଉଛି ସିଏ ଏସ୍ଆର୍ ବିଏ, ଆଉ ଗୋଟେ ହେଉଛି ଲିନାକ୍, କ'ଣ ପିଲେ ଲିନାକ୍, ଲିନାକ୍ ମାନେ ଲିଥିୟମ୍ ସୋଡ଼ିୟମ୍ ଆଉ ପୋଟାସିୟମ୍, ଲିନାକ୍ ହେଲା, ତିନିଟା ମୌଳିକ ମନେ ରଖିବା ପାଇଁ ମୁଁ ତାଙ୍କୁ ଟ୍ରିକ୍ ବତେଇଥିଲି, ଏଇଟାକୁ ମନେ ରଖିବ ଲିନାକ୍ ମନେ ରଖିବ, ତାପରେ ସିଏ ଏସ୍ଆର୍ ବିଏ ହେଲା ମନେ ରଖିବ, ଆଉ ଗୋଟେ ହେଉଛି କ୍ଲୋରିନ୍ ବ୍ରୋମିନ୍ ଆୟୋଡ଼ିନ୍, ଆରାମରେ ମନେ ରହିବ କ୍ଲୋରିନ୍ ବ୍ରୋମିନ୍ ଆୟୋଡ଼ିନ୍, ଏ ତିନିଟା ଲେଖା ସର୍ଟ କୋଶ୍ଚିନ୍ରେ ଗୋଟେ ପଡ଼ିବ ପିଲେ, ତୁମେ ତାକୁ ମନେ ରଖିବ, କ'ଣ କରିବ ତୁମେ ତାକୁ ମନେ ରଖିବ, ଗୋଟେ ହେଉଛି ଲିନାକ୍ ଆରାମରେ ମନେ ରହିବ ନା ମନେ ରହିବନି, ଟିକେ କହୁନ ପିଲେ ଏସ୍ କି ନୋ କି ହଁ କି ନା କି କ'ଣ ଟିକେ କୁହ, କହିଲେ ସିନା ମୁଁ ଜାଣିବି। କିଏ କଟିଯାଉଛନ୍ତି କ୍ଲାସ୍ କରୁନାହାନ୍ତି, ଡାଟା ସରିଯାଉଛି ନା କ'ଣ, ଆଜି ମାନେ ସ୍କୁଲ ଯାଇକି ପୁରା ଟାୟାର୍ଡ଼ ହେଇଗଲୁଣି, ଛାଡ଼ିକି ପଳାଉଛନ୍ତି କ୍ଲାସ୍, ଯିବା କଥା ନୁହଁ, ଭଲ ଟପିକ୍ ପଢ଼ା ହେଉଛି। ଗୋଟେ ଥର ପିଲେ ବୁଝିଗଲେ, ଦେଖ ପିଲେ ତୁମେମାନେ ତ ମନେ ରହିଲା ତୁମର ଗୋଟେ ଲିନାକ୍, ଗୋଟେ ସିଏ ଏସ୍ଆର୍ ବିଏ, ଗୋଟେ ହେଉଛି କ୍ଲୋରିନ୍ ବ୍ରୋମିନ୍ ଆୟୋଡ଼ିନ୍, ତ ଏ ଟେବୁଲ୍ଟାକୁ ପିଲେ ତୁମେ ପୁରା ଟୋଟାଲ୍ ମନେ ରଖିବ, ଲିନାକ୍ ଲିଥିୟମ୍ ସୋଡ଼ିୟମ୍ ପୋଟାସିୟମ୍ କ୍ୟାଲସିୟମ୍, ଏଇଟା ସୋଡ଼ିୟମ୍ ଆସିବ, ବିଏ ବେରିଲିୟମ୍ କ୍ଲୋରିନ୍ ବ୍ରୋମିନ୍ ଆୟୋଡ଼ିନ୍, ତିନିଟା ରହିଲା। ଆଉ ଗୋଟେ ପିଲେ ଏଠି ମଧ୍ୟ ସେଇଟା ଦେଇଛି କ୍ଲୋରିନ୍ ବ୍ରୋମିନ୍, ଆଉ ଗୋଟେ ନୂଆ ଦେଇଛି NPAS, ଦେଖ ପିଲେ କେତେଟା ଦେଇଛି ଆମର, ଦେଖ ପିଲେ ଏଠି ତିନିଟା ପାଇଲେ, ଆଉ ଗୋଟେ ହେଉଛି NPAS ହେଲା, ତ କେତେଟା ଆମେ ଟେବୁଲ୍ ଟୋଟାଲ୍ ଟୋଟାଲ୍ କେତେଟା ପାଇଲେ, ଚାରିଟା ପାଇଲେ, କେତେଟା ପାଇଲେ ପିଲେ ଟୋଟାଲ୍ ଆମେ ଚାରିଟା ପାଇଲେ, LI ଲିନାକ୍ ଗୋଟେ, CSRBA ଗୋଟେ, କ୍ଲୋରିନ୍ ବ୍ରୋମିନ୍ ଆୟୋଡ଼ିନ୍ ଗୋଟେ, ଏଇଟା ଗୋଟେ ପାଇଲେ, ତ ଚାରିଟାକୁ ତୁମେ ଟୋଟାଲ୍ ମନେ ରଖିଦେବ ହେଲା, ଚାରିଟା ଆମର ଟ୍ରାଏଡ଼ ଅଛି, ତ ଏଇ ଚାରିଟାକୁ ତୁମେ ଟୋଟାଲ୍ ମନେ ରଖିଦେବ, ମୋ କଥା ମାନ ପିଲେ ହେଲା, ଏଇଟାକୁ ଟୋଟାଲ୍ ମନେ ରଖିଦେବ। ଆଉ ଯଦି ପାରିବ ପିଲେ, ଯଦି ପାରିବ ଏ ବସ୍ତୁତ୍ୱ ଗୁଡ଼ାକୁ ମଧ୍ୟ ମନେ ରଖିଦେବ, ଆରାମରେ ମନେ ରହିବ, ଆ ଦେହରୁ ପ୍ରାୟର ବସ୍ତୁତ୍ୱ ତୁମେ ଜାଣିଛ, ତ
ପ୍ରାୟର ବସ୍ତୁ ତ ଜାଣିଛ, ଯେମିତି ସୋଡ଼ିୟମର ହେଉଛି ଆମର ନାଇଟ୍ରୋଜେନର 14, ଫସଫରସ 15^(30)-31) ପ୍ରାୟ ମାନଙ୍କର ସବୁ ଜାଣିଛ ହେଲା, କ୍ଲୋରିନର 17^(34)-135 ପ୍ରାୟ ମନେ ରଖିଛ। ତ ମୋ ମତରେ ତମେ ଡୁବେରିନରଙ୍କ ବିଷୟରେ ଜାଣିପାରିଲ ନା ଜାଣିପାରିଲନି? ତ ସେତେବେଳେ ଜଣାଥିବା ମୌଳିକ ଗୁଡ଼ିକ ମଧ୍ୟରୁ ଡୁବେରିନ କେବଳ 3 ଟ୍ରାଏଡ୍ ଚିହ୍ନଟ କରିପାରିଥିଲେ। ଦେଖ ପିଲେ, ତମ ବହିରେ ଦେଇଛି 3 ମାନେ ଏଇ 3, କିନ୍ତୁ ଏଠି ଗୋଟେ ଯେଉଁଟା ଦେଇଛି ଏଇଟା ମିଶାଇଲେ ହେଉନଥିଲା, ମୁଁ ସେଥିପାଇଁ ଏଇଟାକୁ ନେଲିନି। NPAS ତମ ବହିରେ ସିନା ଦେଇଛି ପାରମାଣବିକ ବସ୍ତୁ ତ, କିନ୍ତୁ ଏଇଟାକୁ ମିଶାଇଲେ ଏଇଟା ଆସିବନି ଆଭରେଜ, ବହୁତ ଡିଫରେନ୍ସ ଅଛି। 74+14=98, 98 / 2 କଲେ ଏଇଟା ବହୁତ ଅଧିକ। ତେଣୁକରି ଏଇଟାକୁ ସିଏ କ'ଣ କଲେ ନା, ଏଇଟାକୁ ଆଉ ଡୁବେରିନ କ'ଣ କଲେନି, ଟ୍ରାଏଡ୍ ହିସାବରେ ନେଲେନି, ବୁଝିପାରୁଛ ନା ନାହିଁ, କେଉଁଟାକୁ NPAS ନେଲେନି। ସେଥିପାଇଁ 3 ଟ୍ରାଏଡ୍ ଚିହ୍ନଟ କରିପାରିଥିଲେ, ଯେଉଁଟା ବର୍ତ୍ତମାନ ଦେଲା ଏଇଟା ହେଲା। ସବୁ କ୍ଷେତ୍ରରେ ଏଭଳି ଟ୍ରାଏଡ୍ ବାଛିବା ସମ୍ଭବ ହେଲା ନାହିଁ, ତେଣୁ ଡୁବେରିନଙ୍କ ଏହି କାମ କରିବା ବା ଏଇ ଯେଉଁ ପ୍ଲାନ୍ କାମ ମାନେ ଏଇ ଯେଉଁ ଶ୍ରେଣୀକରଣ ମାନିଥିବେ ନା ମାନିନଥିବେ, ତେଣୁକରି ଏଇଟାକୁ କେହି ଆକ୍ସେପ୍ଟ କଲେ ନାହିଁ। ତ ପରୀକ୍ଷାରେ କୋଶ୍ଚିନ୍ ପଡ଼ିବ ଡୁବେରିନଙ୍କ ଟ୍ରାଏଡ୍, ଲଙ୍ଗ୍ କୋଶ୍ଚିନ୍ ପିଲେ କେମିତି ପଡ଼ିବ ତୁମର, ଯେ ଡୁବେରିନଙ୍କ ଟ୍ରାଏଡ୍ ଏକ୍ଜାମ୍ପୁଲ୍ ନେଇକି ବର୍ଣ୍ଣନା କର, ଡୁବେରିନରଙ୍କ ଟ୍ରାଏଡ୍ ସମୂହ ଉଦାହରଣ ନେଇକି ବର୍ଣ୍ଣନା କର। ତା ସହିତ କୋଶ୍ଚିନ୍ ପଡ଼ିବ କାହିଁକି ଡୁବେରିନଙ୍କ ଟ୍ରାଏଡ଼କୁ ଗ୍ରହଣ କରାଗଲା ନାହିଁ ହେଲା, ବା ଡୁବେରିନଙ୍କ ଟ୍ରାଏଡ୍ ଶ୍ରେଣୀକରଣକୁ କାହିଁକି ଗ୍ରହଣ କରାଗଲା ନାହିଁ, କୋଶ୍ଚିନ୍ ଏମିତି ପଡ଼ିବ। ତ ତୁମେ ହେଉଛି ଏଇ ଯେଉଁ ଟେବୁଲ୍ ମନେ ରଖିଥିବ, ଆକୁ ନେଇକି ତୁମେ ଏକ୍ସପ୍ଲାନେସନ୍ କରିବ ହେଲା, କରିକି ତାପରେ କାହିଁକି ହେଲାନି ନା, ସବୁ କ୍ଷେତ୍ରରେ ଏମିତି ଦେଖା ହେଲାନି, କ'ଣ ହେଲାନି, ସବୁ କ୍ଷେତ୍ରରେ ଦେଖା ଗଲାନି, ବୁଝିପାରୁଛ ନା ବୁଝିପାରୁନ ପିଲେ, ଟିକେ କମେଣ୍ଟ କର ପିଲେ, ବୁଝିପାରୁଛ ନା ବୁଝିପାରୁନ, ଏସ୍ ଓ ନୋ ଜଣା ଟିକେ। ତ ଡୁବେରିନଙ୍କ ବିଷୟରେ ବୋଲେ, ତାପରେ ହେଉଛି ଆମର ନ୍ୟୁଲ୍ୟାଣ୍ଡ, ତାପରେ କିଏ, ତାପରେ ହେଉଛନ୍ତି ଆମର ନ୍ୟୁଲ୍ୟାଣ୍ଡ, କିଏ ପିଲେ ତାପରେ ନା, ତାପରେ ଆମର ହେଉଛନ୍ତି ନ୍ୟୁଲ୍ୟାଣ୍ଡ, କିଏ ପିଲେ ନ୍ୟୁଲ୍ୟାଣ୍ଡ ହେଲା, ହଁ ସ୍ଥିତଟା କଟିଯାଉଛନ୍ତି ଆମର, ସ୍ଥିତ ଅଛି ନା କଟିଗଲେ, ଅଛନ୍ତି ହଁ, ନେଟୱାର୍କ ଟିକେ ଡାଉନ୍ ହେଲେ ପିଲେ କଟିଯାଉଛନ୍ତି ପିଲାମାନେ, ଟିକେ ଗ୍ରୁପ୍ରେ ମେସେଜ୍ କଲ, ଏବେ ତ 10 ପରେ ପୁଣି ଆଉ ଗୋଟେ ଲିଙ୍କ୍ ଦିଆଯିବ, ମାନେ ଲିଙ୍କ୍ ଜଏନ୍ କରିବ, ବେଳେବେଳେ ଟିକେ ମେସେଜ୍ କରିଦେବେ ଯେ ପିଲାମାନେ ଜଏନ୍ କର, କାରଣ ନୂଆ ଚାପ୍ଟର ଏଇଟା ପଢ଼ା ହେଉଛି ନା, କୌଣସି କାରଣ ନେଟୱାର୍କରୁ ଯଦି କଟିଯାଉଥିବେ ପିଲାମାନେ ବୁଝିପାରିବେନି ପିଲେ ହେଲା, ଆଉ ଗୋଟେ ଥର ନ ବୁଝିପାରିଲ ମାନେ ସେ ଡାଉଟ୍ ହେଇକି ରହିବ, ତାକୁ ବୁଝିବା ଭାରି କଷ୍ଟ, ଯାହା ପ୍ରଥମରୁ କ୍ଲିଅର୍ କରିଦେବ କ୍ଲିଅର୍ କରିଦେବ। ତାପରେ ପିଲେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ, ନ୍ୟୁଲ୍ୟାଣ୍ଡ ମୌଳିକର ଧର୍ମ ସହିତ ପାରମାଣବିକ ବସ୍ତୁତ୍ୱର ସମ୍ପର୍କ ସ୍ଥାପନ କରିବା ପାଇଁ ଡୁବେରିନଙ୍କ ଉଦ୍ୟମ ଅନ୍ୟ ରସାୟନ ବିଜ୍ଞାନୀମାନଙ୍କୁ ଉତ୍ସାହିତ କଲା ହେଲା, ମାନେ ଧର୍ମ ସହିତ ବସ୍ତୁତ୍ୱ ବାରମ୍ବାର କହିଛି, ଡୁବେରିନ ହେଉଛି ପାରମାଣବିକ ବସ୍ତୁତ୍ୱ ଅନୁସାରେ ସଜେଇଲେ। 1866 ଇଂଲଣ୍ଡର ବୈଜ୍ଞାନିକ ଜନ୍ ନ୍ୟୁଲ୍ୟାଣ୍ଡ ପିଲେ ମୌଳିକ ରହିଲା, ଯେଉଁ ଟୋଟାଲି 56 ମୌଳିକ ବାହାର କଲେ, ପ୍ରଥମେ ରହିଲା ହାଇଡ୍ରୋଜେନ୍, ତାପରେ ରହିଲା ଥୋରିୟମ୍। ତ ସିଏ ଦେଖିଲେ ପ୍ରଥମରୁ ଆମେ ଯଦି ସଜେଇବା 1, 2, 3, 4, 5, 6, 7, ତାପରେ ଯେଉଁ 8 ଯେଉଁ ମୌଳିକ ଆସିଲା ପିଲେ, ସିଏ ମେଳ ଖାଇଲା କାହା ସହିତ, 1 ସହିତ ମେଳ ଖାଇଲା, ତେଣୁକରି ସିଏ କ'ଣ କଲେ 8 ଏଠିକି ନେଇ ଆସିଲେ, 8 କ'ଣ ନେଇଗଲେ, 1 ତଳକୁ ନେଇଗଲେ, କ'ଣ କଲେ 1 ତଳକୁ ନେଇଗଲେ, ସିଏ ତାଙ୍କର ଗୋଟେ ଆଇଡ଼ିଆ କଲେ, ନ୍ୟୁଲ୍ୟାଣ୍ଡ ଗୋଟେ ଆଇଡ଼ିଆ କଲେ, ଡୁବେରିନ ତାଙ୍କୁ ଆଇଡ଼ିଆ କରିକି ଦେଲେ, ତାପରେ ଡୁବେରିନଙ୍କ ପରେ ନ୍ୟୁଲ୍ୟାଣ୍ଡ ଆଇଲେ, ସିଏ ତାଙ୍କର ଆଇଡ଼ିଆ ଦେଲେ, ସିଏ ଦେଖିଲେ ଯେ ଯେଉଁ ପ୍ରଥମ ମୌଳିକ ସହିତ ଏଇ ଯେଉଁ ଅଷ୍ଟମ ମୌଳିକର କିଛି ଧର୍ମ ମେଳ ଖାଉଛି, ତେଣୁ ସିଏ ତା ତଳକୁ ଲେଖିଦେଲେ, କ'ଣ କରିଦେଲେ ତଳକୁ। ତ ସେଇ ଅନୁସାରେ ସଜେଇଲେ ଆମର ସା ରେ ଗା ମା ପା ଧା ନି ସା ପା ଧା ନି ସା ହେଲା, କ'ଣ ପାଧାନି, ସା ତ ଆସିଲାନି, ପାଧାନି ଯାଇକି 7 ଯାଇକି ଗଲେ, ହଁ 7 ଯାଇକି ସା ରେ ଗା ମା ପାଧାନି ପାଧାନି ହେଲା, 7 ଯାଇକି ଗଲେ, କ'ଣ ଗୀତ ଶୁଣି ଗୀତ ଶିଖିଲା ବେଳେ ଗାଇଯିବ, ନହେଲେ ଆମର ବିଜ୍ଞାନ କ୍ଲାସ୍ଟା ସାରେଗାମା ପାଧାନି ସା ହେଇଯିବ ହେଲା, ପାଧାନି ପିଲେ ହେଲା, ଗୋଟେ ଗୋଟେ ପିଲା ଗାଉଥିବେ ସାରେଗାମା ପାଧା ନିଶାରେ ପଇଲା ସାରେ ନିଶା ନିଶା କରିଦେବେ, କିନ୍ତୁ ଆମର ସାରେଗାମା ପାଧାନି ଯାଇକି ଗଲା, କେଉଁ ଯାଇ ଗଲା ପାଧାନି, ସାଟା ହେଉଛି ଏଠିକି ଆସିଲା ଯେ, ଦେଖ ପିଲେ ସା ଏଠି ସାରେ ଷ୍ଟାର୍ଟ ହେଲା, ଇଏ ବି ସାରେ, ସିଏ ଦେଖିଲେ ଆରେ ହେ ଇଏ ତ ସାକୁ ସା ପଡ଼ୁଛି, 8 ପଡ଼ୁଛି, 1 ମିଳୁଛି ହେଲା, ତ ସିଏ କ'ଣ କହିଲେ ଏଇ ଯେଉଁ ପାଧା ନିଶା ନିଶା ସାଟାକୁ ପଥକୁ ନେଇ ଆଇଲେ, କ'ଣ ନେଇ କହିଲେ ଆଉ ସାଟାକୁ ଲାଷ୍ଟକୁ ରଖନି, ତାକୁ ପୁଣି ଷ୍ଟାର୍ଟିଂ କରିଦିଅ, କ'ଣ କରିଦିଅ ଷ୍ଟାର୍ଟିଂ କରିଦିଅ, ତ ସାରେ ଗାମା ପାଧା ନିଶା ସା ଏଠି ଆସିଲା ହେଲା, ବୁଝିହେଲା ନା ନାହିଁ। ତ ସିଏ କ'ଣ କଲେ
ନିଶା ସାହାଟାକୁ ପୁଣି ପ୍ରଥମକୁ ନେଇଆଇଲେ, ପୁଣି ଚାଲିଲା ସାରେଗାମା ପାଧାନୀ, ଯେଉଁ ସା ପୁଣି ଆରମ୍ଭ ହେଲା ସାରେଗାମା ପାଧାନୀ, ତ ସେଇ ଅନୁସାରେ ଦେଖିଲେ ତ ଏଇଟାକୁ ସିଏ ଦେଲେ କ'ଣ ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କଲେ, ଆ ନାଁ ଦେଲେ ଅଷ୍ଟକ ନିୟମ। କ'ଣ ଦେଲେ ପିଲେ? ଅଷ୍ଟକ ନିୟମ। ତମ ମନରେ ଯେଉଁ ଡାଉଟ୍ ଥିଲା ସେଇଟା କ୍ଲିଅର ହେଲା ନା ନାହିଁ ପିଲେ? ଯେ ସାର୍ ଏଠି ତ ଆପଣ ସାତଟା କହିଲେ, ଆଠଟା କୁଆଡ଼େ ଗଲା? ଆଠଟା କୁଆଡ଼େ ଗଲା ତମେ ଜାଣିପାରିଲ ନା ଜାଣିପାରିଲନି? ଆରେ ଅଷ୍ଟକ ନିୟମ ମାନେ କ'ଣ? ଆଠଟା ଥବ, ଅଷ୍ଟକ ନିୟମ ମାନେ କ'ଣ? ଆଠଟା ଥବ, କିନ୍ତୁ ଏଠି ସାତଟା ଅଛି ନା ନାହିଁ? ସାରେଗାମା ପାଧାନୀ ଯେଉଁ ସା ଆସିଲା ପିଲେ, ସେ ସାଟାକୁ ପୁଣି ସେ ମୂଳକୁ ନେଇଗଲେ, ହେଲା କହିଲେ ଯେଉଁ ସାଟା ଅଛି ସେ ପୁଣି ମୂଳକୁ ନେଇଗଲେ, ସାରେଗାମା ପାଧାନୀ ସା, ପୁଣି ରେଗାମା ପାଧାନୀ ସା, ରେଗାମା ଚାଲିଲା ଆଉ ଏମିତି ଆଉ, ହେଲା। ତ ସେଥିପାଇଁ ଏଇଟା ହେଲା ହେଉଛି ଅଷ୍ଟକ ନିୟମ। କ'ଣ ହେଲା ପିଲେ? ଏଇଟା ସେଥିପାଇଁ ହେଲା ହେଉଛି ଅଷ୍ଟକ ନିୟମ। କ'ଣ ହେଲା? ଅଷ୍ଟକ ନିୟମ। ବୁଝିହେଲା ନା ବୁଝିହେଲାନି? ତ ସେଇଟା କୁହନ୍ତି ନ୍ୟୁଲ୍ୟାଣ୍ଡକୁ ଅଷ୍ଟକ ନିୟମ ରୂପେ ପରିଚିତ। ନ୍ୟୁଲ୍ୟାଣ୍ଡ ଅଷ୍ଟକରେ ଲିଥିୟମର ଧର୍ମ, ସୋଡ଼ିୟମର ଧର୍ମ ସାଦୃଶ୍ୟ ଥିବାର ଦେଖାଯାଏ, ହେଲା। ଲିଥିୟମର ଧର୍ମ ଆମର ଡୁବେରିନ୍ ମଧ୍ୟ ସେଇ କଥା କହିଥିଲେ, ଲିନା କଥା କହିଥିଲା ନା ନାହିଁ? ଡୁବେରିନ୍ ମଧ୍ୟ କହିଥିଲେ ଯେ ଲିଥିୟମର ସୋଡ଼ିୟମ ସହିତ ରିଲେସନ୍ ଅଛି ବା ସମ୍ପର୍କ ଅଛି। ନ୍ୟୁଲ୍ୟାଣ୍ଡ ମଧ୍ୟ ସେ କଥା କହିଲେ ଯେ ଲିଥିୟମଟା ସୋଡ଼ିୟମ ସହିତ ଧର୍ମ ମେଳ ଖାଉଛି, ହେଲା। ଲିଥିୟମ ପରେ ସୋଡ଼ିୟମ ହେଉଛି ଅଷ୍ଟକ ମୌଳିକ। ସେହିପରି ବେରିଲିୟମର ମାଗ୍ନେସିୟମ ଧର୍ମ ସହିତ ରହୁଛି। ନ୍ୟୁଲ୍ୟାଣ୍ଡକୁ ସଜେଇଲେ ଏମିତି ଦେଖ ପିଲେ, ନ୍ୟୁଲ୍ୟାଣ୍ଡ କେମିତି ସଜେଇଲେ ଆମେ ଦେଖିବା। ନ୍ୟୁଲ୍ୟାଣ୍ଡ ପିଲେ ଏମିତି ସଜେଇଲେ, ହେଲା, ସା ରେ ଗା ମା ପା ଧାନୀ ପୁଣି ସାରୁ ଷ୍ଟାର୍ଟ ହେଲା, ହେଲା। ସା ରେ ଗା ମା ପା ଧାନୀ ପୁଣି ଷ୍ଟାର୍ଟ। ତ ପ୍ରଥମେ ହାଇଡ୍ରୋଜେନ୍ ରଖିଲେ, ହାଇଡ୍ରୋଜେନ୍ ହିଲିୟମ ବୋଧେ ସେତେବେଳକୁ ବାହାର ନଥିଲା, ଲିଥିୟମ ତାପରେ ରଖିଲେ, ବେରିଲିୟମ ବୋରନ କାର୍ବନ ନାଇଟ୍ରୋଜେନ ଅକ୍ସିଜେନ ଆମେ ଯେଉଁ ମନେ ରଖିଛେ, ମନେ ରଖିଛେ ନା ନାହିଁ? ଆମେ କେମିତି ମନେ ରଖିଛେ? ତିରିଶଟା ମୌଳିକ, ହାଇଡ୍ରୋଜେନ ହିଲିୟମ ଲିଥିୟମ ବେରିଲିୟମ ବୋରନ କାର୍ବନ ନାଇଟ୍ରୋଜେନ ଅକ୍ସିଜେନ ଫ୍ଲୋରିନ ନିଅନ୍ ସୋଡ଼ିୟମ ମାଗ୍ନେସିୟମ। ତ ସେଇ ଅନୁସାରେ ସେ ଦେଖିଲେ, ଦେଖ ପିଲେ ହାଇଡ୍ରୋଜେନ ଦେଖ ପିଲେ କେମିତି ହେଲା ପିଲେ ଆମର ଦେଖିବ, ହାଇଡ୍ରୋଜେନ ହିଲିୟମ ମଝିରେ ରହିବା କଥା, ହାଇଡ୍ରୋଜେନ ହିଲିୟମ ଲିଥିୟମ ବେରିଲିୟମ ହେଲା ବି, ତାପରେ ବୋରନ, ତାପରେ କାର୍ବନ, ତାପରେ ନାଇଟ୍ରୋଜେନ, ତାପରେ ଅକ୍ସିଜେନ, ଏମିତି ଆସିବା କଥା। ତାପରେ ଫ୍ଲୋରିନ, ନରେ କେତେ ଆସିବ? ଫ୍ଲୋରିନ, ତ ଫ୍ଲୋରିନ, ତାପରେ ନିଅନ୍ ଆସିବା କଥା, ତାପରେ ଆମର ସୋଡ଼ିୟମ, ଏଇ ତକ କଟିଗଲା, ହିଲିୟମ କଟିଲା, ନିଅନ୍ କଟିଲା। ଏଠି ନିଅନ୍ ଅଛି କି ପିଲେ? ଭଲକି ଦେଖ, ଆମେ ଯେଉଁ ସିରିଏଲ ଅନୁସାରେ ଯାଉଛେ, ନିଅନ୍ ଅଛି କି? ନିଅନ୍ ନାହିଁ। ସୋଡ଼ିୟମ, ତାପରେ ମାଗ୍ନେସିୟମ, ତାପରେ ଆଲୁମିନିୟମ, ତାପରେ କିଏ ଆସିଲା? ସିଲିକନ, ସିଲିକନ ଆରାମରେ ମନେ ରହିବ, ଫସ୍ଫରସ, ସଲଫର, ତାପରେ କ୍ଲୋରିନ, ତାପରେ କ୍ଲୋରିନ ରହିଲା, ତାପରେ କ୍ଲୋରିନ, କ୍ଲୋରିନ ପରେ କିଏ? ସତର, ଅଠରରେ କିଏ? କ୍ୟାଲସି, ଅଠରରେ ଆମର କିଏ? ପୋଟାସିୟମ, ନା ନା ଆମର କ୍ଲୋରିନ ରହିଲା, ହାଇଡ୍ରୋଜେନ ହିଲିୟମ ନେଇଥାଏ, ବେରିଲିୟମ ପରେ କାର୍ବନ ନାଇଟ୍ରୋଜେନ ଅକ୍ସିଜେନ ଆଲୁମିନିୟମ ସିଲିକନ ଫସ୍ଫରସ ସଲଫର କ୍ଲୋରିନ ଆର୍ଗନ, ଆମର କିଏ ଆସିବ? ଆର୍ଗନ ଆସିବ, ତାପରେ ପୋଟାସିୟମ, କ'ଣ ଲାଗେ? ତ ପିଲେ ଦେଖ, କ୍ଲୋରିନ ଆର୍ଗନ ଆସିବା କଥା, ପୋଟାସିୟମ, ତାପରେ କ୍ୟାଲସିୟମ, ଦେଖ ପିଲେ ପୋଟାସିୟମ, ତାପରେ କ୍ୟାଲସିୟମ, ତାପରେ ସିଆର, ସିଆର ଗୋଟେ ଆସିଲା ହେରି। ଏଇଠୁ ପିଲେ ଦେଖ, କୋଡ଼ିଏଟା ଯାଇକି ତମେ ମନେ ରଖିଦେବ, କୋଡ଼ିଏଟା ଯାଇକି ମନେ ରଖିଦେବ, ଏତକ ଟୋଟାଲ କାଟିଦେବ, ଏତକ ନ୍ୟୁଲ୍ୟାଣ୍ଡରେ ନାହିଁ, ହେଲା। ତ ହାଇଡ୍ରୋଜେନ ହିଲିୟମ କଟିଲା, ହାଇଡ୍ରୋଜେନ ହିଲିୟମ ଲିଥିୟମ ବେରିଲିୟମ ବୋରନ କାର୍ବନ ନାଇଟ୍ରୋଜେନ ଅକ୍ସିଜେନ ଫ୍ଲୋରିନ ନିଅନ୍ କଟିଗଲା, ସୋଡ଼ିୟମ ମାଗ୍ନେସିୟମ ଆଲୁମିନିୟମ ସିଲିକନ ଫସ୍ଫରସ ସଲଫର କ୍ଲୋରିନ ଆର୍ଗନ କଟିଗଲା, ପୋଟାସିୟମ କ୍ୟାଲସିୟମ, ଏଇ ଯାଇକି ହେଉଛି ତମେ ମନେ ରଖିଦେବ, ବୁଝିପାରୁଛ ନା ନାହିଁ? ତ କାହା ତଳକୁ ଦେଖ, ଏଠି ଲିନା କହିଛି ନା ନାହିଁ? ଲିନା କହିଛି, ଏଚ୍ ଏଫ୍ ଏସ୍ ସି ଏଲ୍ ବିଇ ଏମ୍ ଜି ସି ଏ, ତ ଏଇଟା ରହିଲା। ଏଇଠୁ ପିଲେ ଚେଞ୍ଜ ହେଲା, ଏଇଠୁ କ'ଣ ହେଲା? ଚେଞ୍ଜ ହେଲା। ଏଇଠୁ ପିଲେ କ'ଣ ହେଲା ପିଲେ? ନା ଚେଞ୍ଜ ହେଲା। ଏଇଠୁ କ'ଣ ଚେଞ୍ଜ ହେଲା? ନା ଏଠି କ୍ରୋମିୟମ ଆସିଲା, ଏଠୁ ଆସିଲା ପିଲେ କ୍ରୋମିୟମ, ଟିଣ୍ଟାନିୟମ, ମାଙ୍ଗାନିଜ, ଫେରମ, ଏଇଠୁ ପିଲେ ସବୁ ଅଲଗା ଅଲଗା ଆସିଲା। ତାପରେ କୋବାଲ୍ଟ ନିକେଲ ଗୋଟେ ଜାଗା ରହିଗଲା, ଏଇଟା ହେଉଛି ସବୁଠାରୁ ବଡ଼ ମାଇନସ୍ ପଏଣ୍ଟ, କୋବାଲ୍ଟ ନିକେଲ ପିଲେ ଗୋଟାଏ ଜାଗା ରହିଗଲା। ତାପରେ କପର, ଜିଙ୍କ, ୟାଟ୍ରିୟମ, ଏ ତାପରେ ଅଲଗା ଅଲଗା ସବୁ ଆସିଲା ଯେଉଁଗୁଡ଼ା ରହିଲା। ତ ସଙ୍ଗୀତର ଏଇଠୁ ପିଲେ ଆଉ କିଛି ତାର ତାର ମାନେ ଆଉ ଆଉ ଠିକ୍ ହେଲାନି, ହେଲା। ତ ଏଇଠି ଗୋଟେ ପିଲେ ଗୋଟାଏ ସର୍ଟ କ୍ୱେଶ୍ଚିନ୍ ମନେ ରଖିବ, ନ୍ୟୁଲ୍ୟାଣ୍ଡକ ଅଷ୍ଟକ ସମୟରେ କୋବାଲ୍ଟ ସହିତ କିଏ ଅଛି? ଏଇଟା ଏଇ ସର୍ଟ କ୍ୱେଶ୍ଚିନ୍ଟା ମନେ ରଖିବ, ନ୍ୟୁଲ୍ୟାଣ୍ଡକ ଅଷ୍ଟକ ସମୂହ ନିୟମରେ କୋବାଲ୍ଟ ପାଖରେ କିଏ ଥିଲା, ହେଲା। କୋବାଲ୍ଟ ସହିତ କିଏ ଅଛି? ନିକେଲ ମନେ ରଖିବ, କ'ଣ ଯିବିଲେ? ନିକେଲ ମନେ ରଖିବ। ଆଉ ବାକି ଯେମିତି କୋଡ଼ିଏଟା ମନେ ରଖିଲେ ତୁମେ କୋଡ଼ିଏଟା ଯାକ ମନେ ରଖିଦେବ, ବାକି ଚେଷ୍ଟା କରିବ ଯେଉଁଟା ହେଉଛି ମନେ ରଖିବେ। ତ ସଙ୍ଗୀତ, ଭାରତୀୟ ସଙ୍ଗୀତ ବ୍ୟବସ୍ଥାର ସଙ୍ଗୀତର ସ୍କେଲରେ ସାତଟି ସ୍ୱର ରହିଛି, ସେଗୁଡ଼ିକ ସାରେଗାମା ପାଧାନୀ,
ପାଶ୍ଚାତ୍ୟରେ ମଧ୍ୟ ସଙ୍ଗୀତର ସ୍କେଲରେ ସେମାନେ ମଧ୍ୟ ଏହିପରି ସାତଟି ସ୍ୱର ବ୍ୟବହାର କରିଥାନ୍ତି। ଜଣେ ସଙ୍ଗୀତଜ୍ଞ ଗୋଟିଏ ଗୀତର ସ୍ୱର ରଚନା କଲାବେଳେ ଏହି ସ୍ୱର ଗୁଡ଼ିକୁ ବ୍ୟବହାର କରିଥାନ୍ତି। ହେଲା ଛାଡ଼ିଦିଅ, ନ୍ୟୁଲ୍ୟାଣ୍ଡର ମାଇନସ୍ ପଏଣ୍ଟ କ'ଣ ରହିଲା ନା, ଦେଖାଗଲା ଯେ ନ୍ୟୁଲ୍ୟାଣ୍ଡର ଅଷ୍ଟମ ନିୟମରେ କାହିଁକି ଫେଲୁଅର୍ ହେଲା, କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ। ମୁଁ ଯେଉଁ କଥା କହିଲି ପିଲେ, ଯେଉଁ କଥା ତୁମକୁ କହିଲି, ଆମେ ଯେଉଁ ଦେଖିଲେ ଆମେ କେଉଁ ପର୍ଯ୍ୟନ୍ତ ଦେଖିଲେ ତୁମକୁ, ମୁଁ ପଢ଼େଇଲା ବେଳେ ପୁରା ଭାବି ଚିନ୍ତିକି ପିଲେ ପଢ଼ଉଛି। ହେଲା, ଆମେ ଯେତେବେଳେ ଦେଖିଲେ କେଉଁ ଯାଏଁକେ ଦେଖିଲେ, ଆମେ ଦେଖିଲେ ଦେଖ ପିଲେ, କ୍ୟାଲସିୟମ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। କେଉଁ ପର୍ଯ୍ୟନ୍ତ? କ୍ୟାଲସିୟମ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା, କିନ୍ତୁ କ୍ୟାଲସିୟମ ପରଠାରୁ ସବୁ ଏପଟସେପଟ ହୋଇଗଲା। ହେଲା, ତ ଦେଖାଗଲା ଯେ ନ୍ୟୁଲ୍ୟାଣ୍ଡର ଅଷ୍ଟମ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁକ୍ତ। କ୍ୟାଲସିୟମ ପରେ କ'ଣ ଦେଖାଗଲା ପିଲେ, କ୍ୟାଲସିୟମ ପରେ ଯେଉଁ ଅଷ୍ଟମ ମୌଳିକର ଧର୍ମ ପ୍ରଥମର ମୌଳିକ ସହିତ ଆଉ ସମାନ ହେଲା ନାହିଁ। କେମିତି ସମାନ ହେବ ଦେଖୁନ, ତୁମର ଏଠି ମନେକର ଆସିଲା କୋବାଲ୍ଟ ଆଉ ନିକେଲ। ଆଚ୍ଛା, କୋବାଲ୍ଟ ହେଉଛି ଚୁମ୍ବକ ଟାଣିବ, ହାଇଡ୍ରୋଜେନ୍ କ'ଣ ଚୁମ୍ବକ ଟାଣିବ, ଇଏ କେମିତି ସମାନ ଧର୍ମ ହେବେ? ତ ଏଇ ଯାଏଁକେ 20 ପର୍ଯ୍ୟନ୍ତ ଠିକ୍ ଥିଲା କ୍ୟାଲସିୟମ ପରେ, ତାପରେ ସବୁ ଏପଟ ସେପଟ ହେଇଗଲା। ଅକ୍ସିଜେନ୍ ଧର୍ମଟା କ'ଣ ଆଇରନ୍ ସହିତ ମିଶିବ କେବେ? ହଁ, ଆରେ ପିଲେ, ଅକ୍ସିଜେନ୍ର ଧର୍ମ ଆଇରନ୍ ସହିତ କେବେ ମିଶିବ କି? ତ କେବଳ ହେଉଛି ଏଇ ଯାଏଁକେ ଠିକ୍ ରହିଲା, ଯେଉଁଟା ଆମର ମଡର୍ଣ୍ଣ ପିରିଓଡିକ୍ ଟେବୁଲ୍ରେ ମଧ୍ୟ ଅଛି, ବାକି ତାପରେ ଆଉ କେହି ମିଶିଲା ନାହିଁ। କ'ଣ ହେଲାନି? ତାପରେ ଆଉ କେହି ମିଶିଲେ ନାହିଁ। ହେଲା, କ'ଣ ହେଲାନି? ତାପରେ କେହି ଆଉ ମିଶିଲେ ନାହିଁ। ପିଲେ ପିଲେ ଗୋଟେ କଥା, ନ୍ୟୁଲ୍ୟାଣ୍ଡର ଧାରଣା ଥିଲା ଯେ ପ୍ରକୃତିରେ କେବଳ 56 ମୌଳିକ ଅଛି, କିନ୍ତୁ ଭବିଷ୍ୟତରେ ଆଉ ନୂଆ ନୂଆ ମୌଳିକ ବାହାରିଲା। ସେ ଭାବିଥିଲେ 56 ତ ଆଉ ବାହାରିବ ନାହିଁ, କ'ଣ ମାନେ ଆଉ ବାହାରିବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ବାହାରିଲା। ନୂଆ ଯେତେବେଳେ ବାହାରିଲା ତାଙ୍କର ଆଉ ନିୟମ କାମ କଲା ନାହିଁ, ନିୟମ ତ ସେମିତି 20 କାମ କରୁନଥିଲା, ମାନେ କ୍ୟାଲସିୟମ ଠାରୁ ଆଉ କାମ କରୁନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନୂଆ ନୂଆ ଆହୁରି ବାହାରିଲା ସିଏ ଆଉ କାମ କଲା ନାହିଁ। ନ୍ୟୁଲ୍ୟାଣ୍ଡ ତାଙ୍କ ସାରଣୀରେ କେତେକ କ୍ଷେତ୍ରରେ ମୌଳିକ ଗୁଡ଼ିକୁ ଖାପ ଖୁଆଇବା ପାଇଁ 2 ମୌଳିକକୁ ଏକା ସ୍ଥାନରେ ରଖିଥିଲେ। କିଏ କିଏ 2 ମୌଳିକ କିଏ କିଏ ବି ରଖିଥିଲେ? ମୁଁ ତୁମକୁ କହିଲି ନା, ଗୋଟାଏ ଜାଗାରେ କୋବାଲ୍ଟ ଆଉ ନିକେଲକୁ ରଖିଥିଲେ, ଯେଉଁଟା ହେଉଛି ଭଲ ନୁହଁ। 2 ମୌଳିକ ଗୋଟାଏ ସ୍ଥାନରେ ରହିପାରିବେ? କାରଣ 2 ବସ୍ତୁ ତ ସମାନ ହେବନି, କି ଆଟମିକ ନମ୍ବର ମଧ୍ୟ ସମାନ ହେବନି। ହେଲା, ତ ତା ଛଡ଼ା କେତେକ ଅସମଧର୍ମୀ ମୌଳିକକୁ ଏକା ସ୍ୱର ତଳେ ସ୍ଥାନିତ କରିଥିଲେ। ଅସମୀ ଧର୍ମ, ଯେମିତିକି ଅକ୍ସିଜେନ୍ ଧର୍ମ ଫେରମ ମାନେ ଆଇରନ୍ ସହିତ ମିଶିବ କି? ମିଶିବନି ନା, ନା ନାଇଟ୍ରୋଜେନ୍ର ମାଙ୍ଗାନିଜ୍ ସହିତ ମିଶିବ? ମିଶିବନି ନା, ହାଇଡ୍ରୋଜେନ୍ର କୋବାଲ୍ଟ ସହିତ ମିଶିବ? ମିଶିବନି। ତ ଇଏ ସବୁ ଅସମଧର୍ମୀ, କ'ଣ ହେଲା ପିଲେ? ଅସମଧର୍ମୀ, କିନ୍ତୁ ଗୋଟାଏ ସ୍ୱର ତଳେ ରହିଲେ, ସା ତଳେ ରହିଲେ, ଇଏ ନି ତଳେ ରହିଲା। ହେଲା, ତ ତୁମେ ଦେଖିବ ଯେ କୋବାଲ୍ଟ ନିକେଲ ଏକା ସ୍ଥାନରେ ରହିଛି, ଏଇ 2 ଫ୍ଲୋରିନ୍ କ୍ଲୋରିନ୍ ବ୍ରୋମିନ୍ ଥିବା ସ୍ଥାନରେ ରଖାଯାଇଛି। ଫ୍ଲୋରିନ୍ କ୍ଲୋରିନ୍ ବ୍ରୋମିନ୍ର ଧର୍ମ କୋବାଲ୍ଟ ନିକେଲ ଧର୍ମଠାରୁ ସମ୍ପୂର୍ଣ୍ଣ ଅଲଗା, ଯେଉଁଟା ମୁଁ କହିଲି ବର୍ତ୍ତମାନେ। ଆଇରନ୍ ଧର୍ମ କୋବାଲ୍ଟ ନିକେଲ ଧର୍ମ ସହିତ ସାମଞ୍ଜସ୍ୟ ଥିଲେ ମଧ୍ୟ ଏହାକୁ କୋବାଲ୍ଟ ନିକେଲ ଠାରୁ ଅନେକ ଦୂରରେ ରଖାଯାଇଛି। ସେ କଥା ଦେଖ, ଏଠି ଆମର ଆଇରନ୍ ହେଉଛି ଶେଷରେ ରହିଲାକୁ କୋବାଲ୍ଟ ନିକେଲ ଆରମ୍ଭରେ, ତାମାନେ ଆଙ୍କ 2 ଧର୍ମ ସମାନ, ଇଏ ସବୁ ଚୁମ୍ବକ ଟାଣୁଛି ନା, ଧର୍ମ ସମାନ, କିନ୍ତୁ ଜଣେ ଲାଷ୍ଟକୁ ଗୋଟେ, ଏଇଟା ଠିକ୍ କଥା ନୁହଁ। ତ ଏଇ କେତେଟା କାରଣ ଯୋଗୁଁ ସେଇଟା ହେଉଛି ନ୍ୟୁଲ୍ୟାଣ୍ଡର ଅଷ୍ଟମ ନିୟମ, ବା ନ୍ୟୁଲ୍ୟାଣ୍ଡର ନିୟମ ହେଉଛି ଫେଲୁଅର୍ ହେଇଗଲା। କ'ଣ ହେଲା? ଫେଲୁଅର୍ ହେଇଗଲା। କୋଶ୍ଚିନ୍ ଦେଇଛି, ନ୍ୟୁଲ୍ୟାଣ୍ଡର ଅଷ୍ଟକରେ ଥିବା ସ୍ତମ୍ଭ ଗୁଡ଼ିକର ଡୁବେରିନ୍ଙ୍କ ଟ୍ରାଏଡ୍ ସମୟରେ ଥିବା ରହିଥିବା ତୁମେ ଲକ୍ଷ୍ୟ କରୁଛ କି? ଲକ୍ଷ୍ୟ କରୁଛୁ ଆମେ, ଲିନାକ୍ଟା ଅଛି। ହେଲା, ଲିନାକ୍ ଅଛି ନା ନାହିଁ, ଆମେ ଲକ୍ଷ୍ୟ କରୁଛୁ, ହଁ ଅଛି, କେତେଟା ଅଛି। ଡୁବେରିନ୍ଙ୍କ ମୌଳିକର ଶ୍ରେଣୀ ବିଭାଗରେ କ'ଣ ସବୁ ଅସୁବିଧା ଅଛି? କୋଶ୍ଚିନ୍, ନ୍ୟୁଲ୍ୟାଣ୍ଡର ଅଷ୍ଟମ ନିୟମରେ କ'ଣ ଅସୁବିଧା ଅଛି? ତ ଏଇ ଯେଉଁ 3 କୋଶ୍ଚିନ୍ ପିଲେ ରହିଲା ତୁମର, ଏଇ ଯେଉଁ 3 କୋଶ୍ଚିନ୍ ପିଲେ ରହିଲା ଯେ ନ୍ୟୁଲ୍ୟାଣ୍ଡର କ'ଣ ଅସୁବିଧା ଥିଲା, ନ୍ୟୁଲ୍ୟାଣ୍ଡର କ'ଣ ଅସୁବିଧା ଥିଲା, ଏଗୁଡ଼ାକ ଲଙ୍ଗ୍ କୋଶ୍ଚିନ୍ ତୁମେ ମୋତେ କାଲି ଲେଖିକି ସେଣ୍ଡ କରିବ। ହେଲା, କ'ଣ କରିବ ପିଲେ? ଲେଖିକି ସେଣ୍ଡ କରିବ, ମନେ ରହିଲା? ଏଇଟା 2 ଲଙ୍ଗ୍ କୋଶ୍ଚିନ୍, ଡୁବେରିନ୍ଙ୍କର କ'ଣ ଅସୁବିଧା ଥିଲା, ନ୍ୟୁଲ୍ୟାଣ୍ଡର କ'ଣ ଅସୁବିଧା ଥିଲା। ହେଲା, ହଁ, ତୁମ ଭିତରେ ପିଲେ, ତୁମକୁ ବାରମ୍ବାର କହିଛି, ତମ୍ବଡ଼ା। ହେଲା, କ'ଣ ପିଲେ? ତୁମ ଭିତରେ ଯେଉଁ ଆମ ଗ୍ରୁପ୍ରେ ଯେଉଁ ପିଲାମାନେ ଅଛନ୍ତି, ଝିଅ ପିଲା ହୁଅନ୍ତୁ ପୁଅ ପିଲା ହୁଅନ୍ତୁ, ତମ୍ବଡ଼ା ମାନେ ଜେଝା ସ୍କୁଲ୍ର ଯିଏ ହେଉଛି ମାନେ ଟପ୍ ଲେବୁଲ୍ର ପିଲାମାନେ ସମସ୍ତେ। ହେଲା, ତୁମେ ଯଦି ଭାବୁଛ ମୁଁ ଆମ ସ୍କୁଲ୍ରେ 97% ରଖୁଛି, ସେଇଟା ତୁମେ ଭାବିବ ଯଦି ସେଇଟା ଭୁଲ, କି 95% କି 90% ରଖୁଛି, ସେଇଟା ଭୁଲ, ତୁମଠାରୁ ମଧ୍ୟ ଆହୁରି ଭଲ ପିଲା ଅଛନ୍ତି। ତ ସେଇ ଅନୁସାରେ କମ୍ପିଟିସନ୍, ମୁଁ ଚାହୁଁଛି କମ୍ପିଟିସନ୍ ଲେବୁଲ୍ ବଢ଼ୁ, ପିଲା ମାନେ ପୁରା 24 ହେଉଛି ମାନେ ଚିନ୍ତା କରନ୍ତୁ, ମାନେ ପାଠ ବିଷୟରେ ସବୁବେଳେ ବ୍ୟସ୍ତ ରୁହନ୍ତୁ, ଡିସ୍କସନ୍ ଚାଲୁ। ହେଲା, ତ ଆମେ ହେଉଛି ନେକ୍ସଟ ପିଲେ ପଢ଼ିବା ହେଉଛି ମେଣ୍ଡେଲିପି ଉପରେ ପଢ଼ିବା। କାହା ଉପରେ ପଢ଼ିବା? ମେଣ୍ଡେଲିପି ଉପରେ।
କ'ଣ ପଢ଼ିବା ବେଲେ ମେଣ୍ଡେଲିଫ୍ ଉପରେ ପଢ଼ିବା, ମେଣ୍ଡେଲିଫ୍ ପଢ଼ିଦେବା ଆଉ ଗୋଟେ କ୍ଲାସ୍ରେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍, ଏଇଟାକୁ ଏଇଟାକୁ ପିଲେ ବୁଝିବା ପାଇଁ ମୋତେ ସମୟ ଲାଗିବ, ଏଇଟା ତୁମେ ଟୋଟାଲ୍ ବୁଝିବ ପିଲେ ହେଲା, ତ ଆଉ ଦୁଇଟା କ୍ଲାସ୍ରେ ଏଇଟା ସରିଯିବ, ଆଜି ଫାର୍ଷ୍ଟ କ୍ଲାସ୍ରେ ତା'ପରେ ଆଉ ଦୁଇଟା କ୍ଲାସ୍ରେ।